ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ମଠ ବାଡ଼ି ଯେତେବେଳେ ଉଚ୍ଛେଦ ହେଲା, ସିଏ ସାଧୁ ଜଣକ ସେତେବେଳେ କାହିଁକିନା ସେ ସାଧୁ ସାଙ୍ଗରେ ମୋର ଭଲ ସମ୍ପର୍କ ଥିଲା, ଆଉ ସିଏ ଯେତେବେଳେ ଆମେ ସେଠି ମନ୍ଦିର ପାଖରେ ବସା ଉଠା କରୁ, ସେ ମୋ ପାଖକୁ ଆସନ୍ତି ଏବଂ ମୋ ପାଖରେ କଥାବାର୍ତ୍ତା ଭଲ କଥାବାର୍ତ୍ତା ହୁଅନ୍ତି, ସବୁ କରିକି ଠିକ୍ କରି ଯାଏ। ସେ ତାର ମୁଣ୍ଡ ସେତେବେଳେ ଖରାପ ନଥିଲା। ତାକୁ ବର୍ତ୍ତମାନ ଯେତେବେଳେ ବଡ଼ ଆଖଡ଼ା ମଠ ଭଙ୍ଗାଗଲା, ସେତେବେଳେ ସେ ସେ ମଠରେ ପ୍ରତିରୋଧ କରୁଥିଲା। ତାପରେ ଯେତେବେଳେ ରଙ୍ଗୁଳି ବଡ଼ ଆଖଡ଼ା ମଠ ସମ୍ପୂର୍ଣ୍ଣ ମାଟିରେ ମିଶି ସାରିଲା, ଏକ ମନ୍ଦିରକୁ ଛାଡ଼ିକିରି, ତା ବାଦ ସେ ସାଧୁ ସନ୍ଥ ଯେତେବେଳେ ସବୁ ଜିନିଷ ଯେତେବେଳେ ଭାଙ୍ଗିଗଲା, ସେ ଏକୁଟିଆ ଯାଇକିରି ସେ ଯେଉଁ ଆମର ଯେଉଁ ଅଙ୍ଗିରା ଜାଗାରେ ଯେଉଁଠି ପ୍ରତ୍ୟେକ ଦିନ ଧୁନି ହୁଏ, ସେ ସେଇଠି ବସେ ଏବଂ ସେଠି ବସିବା ଭିତରେ ସିଏ ଟିକିଏ ବିଭିନ୍ନ ସମୟରେ ଯେଉଁଟା ଭଲ ମନ୍ଦ ଯେଉଁଟା ଯିଏ, ସେ ଜଣେ ଶିକ୍ଷିତ ପିଲା, ସେ ଗୋଟେ ତାରି ଉପରେ ସେ ସଦାବେଳେ ମାନେ ଭକ୍ତମାନଙ୍କୁ ସଦାବେଳେ ଏ ବିଷୟରେ ସେ କହେ। କହିସାରିଲା ପରେ ସେଇଟା ବୋଧେ ସରକାରଙ୍କର ବୋଧେ ସେ ଭାବିଲେ ଯେ ଇଏ ଗୋଟେ ଏଭଳି ଲୋକ ରହିଛି ଯେଉଁଟା ରହିକିରି ଏଠି ନାଗା ସାଧୁ ପରିଚୟ ଦେଇକିରି ଆମ ବିରୁଦ୍ଧରେ କରୁଛି, ସରକାର ବୋଧେ ଏଇ ଚିନ୍ତା ଭାବିଲେ। ତେଣୁକରି ତାକୁ ଗୋଟେ ବାରମ୍ବାର ଗୋଟେ ଏଭଳି ପରିସ୍ଥିତିରେ ତାକୁ ଆଣି ପକାଇଲେ, ଯାହାଦ୍ୱାରା ଯଦି ବି ସେ ଗୋଟେ କ'ଣ ଯାଇକିରି ରୋହିଣୀ କୁଣ୍ଡଟା ଫିଟେଇ ଦେଲା, ତାହେଲେ ତାକୁ ମାରିକିରି ଜେଲରେ ପଠାଇବାଟା ଏଇଟା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଏବଂ ଯଦି ଗୋଟେ ମାନେ ଆମର ଯେଉଁଟା ମୌଳିକ ଅଧିକାର, ଆମେ ଭଲ ହଉ ମନ୍ଦ ହଉ ସରକାରଙ୍କୁ କହିବା, ଯଦି କୌଣସି ପ୍ରକାର କଥା କହିବା ସରକାର ସେଇଟା ଜାଣିକିରି ତାର ସେଇଟା ଠିକ୍ଟା ଭୁଲ ସେଇଟାକୁ ସେ ନିଜେ ଇଏ କରିପାରିବେ। ତେଣୁକରି ଆମେ ଗୋଟେ ଲୋକଙ୍କୁ ବାନ୍ଧିକି ପୁରେଇବାଟା ଏଇଟା ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇନାହିଁ। ତେଣୁକରି ତାକୁ ବି ଯେଉଁଠି ନିଆଯାଇଛି, ଯେଉଁ ଜାଗାରେ ରଖାଯାଇଛି, ନେଇକରି ଯାହା ସବୁ ଆମେ ଶୁଣିବାକୁ ପାଉଛୁ ଯେ ପାଗଳ ଡାକ୍ତରଖାନାରେ ରଖାଯାଇଛି, ତେଣୁକରି ଆଜିକାଲି ଏଭଳି ଗୋଟେ ପରିସ୍ଥିତି ଯଦି ଆମେ ଗୋଟେ କିଛି ଲୋକକୁ ଯଦି ହଠାତ୍ ଗୋଟେ କ'ଣ କାହାର ହେଇଗଲା, ଆମେ ଯଦି ତାକୁ ନେଇକରି ହଠାତ୍ ବାନ୍ଧିକି ଜେଲ୍ ଭିତରେ ପୁରେଇଦେବା, ସେ ଲୋକ ଆଇଦର ଭଲ ହେଇପାରେ, ନାହିଁ ତ ପୁରା ଖରାପ ହେଇଯାଇପାରେ। ତେଣୁକରି ମନ୍ଦିରରେ ଯେତେବେଳେ ଆମେ ବି ଯେତେବେଳେ ଏସବୁ ଜିନିଷ ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଚାରିଦୁଆରକୁ ବନ୍ଦ କରିଦିଆଗଲା, 22 ପାହାଚକୁ ଯେତେବେଳେ ଖୋଳିବାକୁ କରାଗଲା, ଯେତେବେଳେ ଆମମାନଙ୍କୁ ବିରୋଧ କରିଥିଲୁ, ଜଗନ୍ନାଥ ସେନା ସେତେବେଳେ ବିରୋଧ କରୁଥିଲା, ମୁଁ ବି ସେବାୟତଙ୍କ ତରଫରୁ ଜଣେ ସାଧୁ ସନ୍ଥ ଯେ ନାଗା ବାବା ତାଙ୍କୁ ପାଗଳ ବନେଇ ଦେବାର ଇଏ ଷଡ଼ଯନ୍ତ୍ର ଏଇଥିପାଇଁ ଯେ ସେ ସରକାରଙ୍କୁ ସମାଲୋଚନା କଲେ। ତେଣୁକରି ସେଇଭଳି ଶୁଣନ୍ତୁ, ଯଦି ଏଇଭଳି ପରିସ୍ଥିତିରେ ମୋତେ 18 ଦିଆଯାଇଥିଲା, 18 ମୁଁ ମନେ ମାନ୍ୟବର ହାଇକୋର୍ଟ ମୋତେ ସମ୍ପୂର୍ଣ୍ଣ ଜାଣିଲେ ଯେ ଇଏ ଲୋକଙ୍କର କୌଣସି ଦୋଷ ନାହିଁ, ମୁଁ ପ୍ରଥମେ ବେଲ୍ ହେଇକରି ଆସିଥିଲି। ତେଣୁକରି ଯଦି ଆମେ ସରକାରଙ୍କ ପ୍ରକୃତରେ ତାର ଦୋଷ ଦୁର୍ବଳତାକୁ ଆମେ ପ୍ରକାଶ କରିବାକୁ କହିବାନି, ଯଦି ତାକୁ ଆମ ଉପରେ ରୋକ ଲାଗିବ, ଏଇଟା ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଅଧିକାର, ଏଇଟା ଜମା ଠିକ୍ ନୁହେଁ।